ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 23 ନଭେମ୍ବର, ଗୁରୁବାର। ଚାଲନ୍ତୁ ଜାଣିବା ଆଜି ଦିନର ବଡ଼ ଖବର। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିବା ପ୍ରଥମ ଖବର। ଓଡ଼ିଶାରେ ଚାଲାଣ କଟାକୁ ନେଇ ଆସିଲା ବଡ଼ ଖବର। ଆଉ ଚାଲାଣ କାଟି ପାରିବେନି ଟ୍ରାଫିକ୍ ଏଏସ୍ଆଇ। ସେହିପରି ଜୋରିମନା ମଧ୍ୟ ଆଦାୟ କରିପାରିବେନି। ଗାଡ଼ି ଚାଳକଙ୍କ ଠାରୁ ଟ୍ରାଫିକ୍ ଏଏସ୍ଆଇଙ୍କ ଦ୍ୱାରା ଯେଉଁ ଇ ଚାଲାଣ ଓ ଜରିମାନା ଆଦାୟ ନିଷ୍ପତ୍ତି ହୋଇଥିଲା, ତାକୁ ରାଜ୍ୟ ପରିବହନ ପ୍ରାଧିକରଣ ପ୍ରତ୍ୟାହାର କରିନେଇଛି। ଟ୍ରାଫିକ୍ ଏଏସ୍ଆଇ ମାନେ ଚାଲାଣ କାଟିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେମାନଙ୍କୁ ଦିଆଯାଇଥିବା ମେସିନକୁ ଠିକ୍ ଢଙ୍ଗରେ ଚଲାଇ ପାରୁନଥିଲେ। ଏଥିପାଇଁ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇନଥିଲା। ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଏପରି ନିଷ୍ପତ୍ତି ନେଇଛି। ରାଜ୍ୟର ସମସ୍ତ ଆରଟିଓ ଏବଂ ଅତିରିକ୍ତ ଆରଟିଓଙ୍କୁ ପରିବହନ ପ୍ରାଧିକରଣ ପକ୍ଷରୁ ଚିଠି ଲେଖି ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ପିଆଜ, ଡାଲି, ଚିନି ଏହିସବୁ ଖାଦ୍ୟ ସାମଗ୍ରୀର ଦର ବଢ଼ିବ। ମହଙ୍ଗା ହେବ ପିଆଜ, ଡାଲି, ଚିନି, ଫଳ ଓ ପନିପରିବା। ଏହାର କାରଣ ମହାରାଷ୍ଟ୍ରରେ ସୃଷ୍ଟି ହୋଇଥିବା ମରୁଡ଼ି ପରିସ୍ଥିତି। ଏହି କାରଣରୁ ପିଆଜ, ଡାଲି, ଚିନି, ଫଳ ଓ ପନିପରିବା ଯୋଗାଣ ସାରା ଦେଶରେ ପ୍ରଭାବିତ ହେବ। ଫଳରେ ଏହିସବୁ ଖାଦ୍ୟ ସାମଗ୍ରୀର ଦର ବଢ଼ିବ। ଚଳିତ ବର୍ଷ ରାଜ୍ୟରେ ଜଳାଶୟର ପୂର୍ବ ତୁଳନାରେ 20% କମ୍ ରହିଛି। ଫଳରେ ରବି ଋତୁରେ ପିଆଜ ଅମଳ ହ୍ରାସ ପାଇବ। ହରଡ଼ ଓ ଆଖୁ ଉତ୍ପାଦନ ପୂର୍ବରୁ ହ୍ରାସ ପାଇଛି। ଏହାପରେ ଗହମ ଓ ଚଣା ଫସଲ ମଧ୍ୟ ଏତେ ଭଲ ହୋଇନାହିଁ। ଏସବୁ ଦୃଷ୍ଟିରୁ ଦର ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର। 26 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ଓଡ଼ିଶାରେ ଆସନ୍ତା 3 ଦିନ ପାଇଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିଲାବେଳେ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ଏନେଇ ଭାରତୀୟ ପାଣିପାଗ ବିଭାଗ ବୁଧବାର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ତଥା ନିକଟବର୍ତ୍ତୀ ଅଞ୍ଚଳରେ ନଭେମ୍ବର 26ରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 27 ତାରିଖ ବେଳକୁ ଅବପାତରେ ପରିଣତ ହୋଇପାରେ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର। ଏସ୍ବିଆଇର ସିବିଓ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ସପ୍ତାହରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 8000ରୁ ଅଧିକ କ୍ଲରିକାଲ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ଖବର। ମୋଟ 5447ଟି ସିବିଓ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ନଭେମ୍ବର 22 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 12 ତାରିଖରେ ସମାପ୍ତ ହେବ। ଅନଲାଇନ୍ ଟେଷ୍ଟ ଓ ସାକ୍ଷାତକାର ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଆସନ୍ତା ବର୍ଷ ଜାନୁଆରୀରେ ପରୀକ୍ଷା ଆୟୋଜନ କରାଯିବ। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ପାସ୍ ଓ ବୟସ ସୀମା 21ରୁ 30 ବର୍ଷ ହୋଇଥିବା ଆବଶ୍ୟକ। ଏସ୍ବିଆଇର ଅଫିସିଆଲ ୱେବସାଇଟ୍ www.sbi.co.inରେ ଭିଜିଟ୍ କରି ଅଧିକ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର। ଆମାଜନରେ ବିକ୍ରି ହେଲା ମହାପ୍ରଭୁଙ୍କ ନିର୍ମାଲ୍ୟ, ଖଜା ଓ ତୁଳସୀ, ଥାନାରେ ଏତଲା ଦେଲେ ସେବାୟତ। ପୁଣି ଆମାଜନର ମନମାନି ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ନିର୍ମାଲ୍ୟକୁ ଅନଲାଇନରେ ବିକ୍ରି କରୁଥିବା ନେଇ ଛାମୁ ଖୁଣ୍ଟିଆ ନିଯୋଗ ସେବାୟତ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ସେବାୟତଙ୍କ ଅଭିଯୋଗ ଅନୁଯାୟୀ, ଆମାଜନ ଅନଲାଇନ ମାଧ୍ୟମରେ ମହାପ୍ରଭୁଙ୍କ ନିର୍ମାଲ୍ୟ, ଖଜା ଓ ତୁଳସୀ ବିକ୍ରି କରୁଛି। ଏହାର ଦାମ 1500 ଟଙ୍କା ଥିଲାବେଳେ ରିହାତି ଆକାରରେ 799 ଟଙ୍କାରେ ଦେଉଛି। ତେବେ ଶ୍ରୀମନ୍ଦିର କିମ୍ବା ପ୍ରଶାସନ ପକ୍ଷରୁ କୌଣସି ଅନଲାଇନ ସଂସ୍ଥାକୁ ଏଭଳି ବେଆଇନ ଭାବେ ବିକ୍ରି କରିବାକୁ ଅନୁମତି ଦିଆଯାଇନଥିବା ବେଳେ କାହା ନିର୍ଦ୍ଦେଶରେ ସେ ଏଭଳି କାର୍ଯ୍ୟ କରୁଛି ବୋଲି ପ୍ରଶ୍ନ କରିଛନ୍ତି ସେବାୟତ। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ସେବାୟତ। ପରବର୍ତ୍ତୀ ଖବର। ଏୟାର ଇଣ୍ଡିଆ ଉପରେ ପୁଣି ଜରିମାନା ଲଗାଇଲା ଡିଜିସିଏ। ଦେଢ଼ ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଟାଟା ଗ୍ରୁପ୍ ଅଧୀନରେ ଥିବା ଏୟାର ଇଣ୍ଡିଆ ବିମାନ ସେବା କମ୍ପାନୀ ଉପରେ ଜରିମାନା ଲଗାଇଛି ଡିଜିସିଏ। ଯାତ୍ରୀମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିବାରେ ଏୟାର ଇଣ୍ଡିଆ ବିଫଳ ହୋଇଛି। ବିଶେଷ କରି ବିମାନରେ ବସିବାକୁ ଅନୁମତି ପାଉନଥିବା ଯାତ୍ରୀ, ଯେଉଁମାନଙ୍କ ବିମାନ ବାତିଲ କିମ୍ବା ବିଳମ୍ବିତ ହେଉଛି, ସେମାନଙ୍କୁ ଆବଶ୍ୟକ ଓ ଜରୁରୀ ସେବା ପ୍ରଦାନ କରିବାରେ ଏୟାର ଇଣ୍ଡିଆ ବିଫଳ ହୋଇଛି। ଏଥିପାଇଁ ବୁଧବାର ଡିଜିସିଏ ଏୟାର ଇଣ୍ଡିଆ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ପରବର୍ତ୍ତୀ ଖବର। ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ 2100 ପଦ ପାଇଁ ନିଯୁକ୍ତି ସୁଯୋଗ। ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ଖବର। ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ 2100 ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଓ ଏକ୍ଜିକ୍ୟୁଟିଭ ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କ ଯୋଗ୍ୟତା ସ୍ନାତକ ପାସ୍ ଏବଂ ବୟସ ସୀମା 20ରୁ 25 ବର୍ଷ ହୋଇଥିବା ଆବଶ୍ୟକ। ନଭେମ୍ବର 22ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 6ରେ ସମାପ୍ତି ହେବ। ପରବର୍ତ୍ତୀ ଖବର। କାନାଡା ନାଗରିକଙ୍କ ପାଇଁ ସମସ୍ତ ଇ ଭିସା ଆରମ୍ଭ କଲା ଭାରତ। କାନାଡା ନାଗରିକଙ୍କ ପାଇଁ ପୁନଃ ଆରମ୍ଭ ହେଲା ଭାରତର ଇ ଭିସା ସେବା। ପ୍ରାୟ 2 ମାସ ପରେ ପୁଣି ଏହି ସେବା ଆରମ୍ଭ ହୋଇଛି। ଦୁଇ ଦେଶ ମଧ୍ୟରେ କୂଟନୈତିକ ବିବାଦ କାରଣରୁ ସେପ୍ଟେମ୍ବର 21ରେ ଭାରତ ସରକାର ଇ ଭିସା ସେବା ସ୍ଥଗିତ ରଖିଥିଲେ। ସୂଚନାଯୋଗ୍ୟ କି, ଖଲିସ୍ତାନ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟାକୁ ନେଇ କାନାଡା ଓ ଭାରତ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର। ଗୃହ ମନ୍ତ୍ରଣାଳୟରେ ଆଇବିରେ 995 ପଦବୀ ଖାଲି, ଦରମା 1 କୋଟି 42 ଲକ୍ଷ। ଗୃହ ମନ୍ତ୍ରଣାଳୟରେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ବମ୍ପର ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀ ତୁରନ୍ତ ଆବେଦନ କରନ୍ତୁ। ଆଇବିର 995 ପଦବୀ ଖାଲି ପଡ଼ିଛି। ଏଥିପାଇଁ ଅଫିସିଆଲ ୱେବସାଇଟ୍ mha.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନର ତାରିଖ 25 ନଭେମ୍ବରରୁ 15 ଡିସେମ୍ବର ରହିଛି। ପ୍ରାର୍ଥୀଙ୍କ ବୟସ 18ରୁ 27 ବର୍ଷ ସହ ଗ୍ରାଜୁଏସନ୍ କରିଥିବା ଦରକାର। ପ୍ରାର୍ଥୀଙ୍କ ଚୟନ ଲିଖିତ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ପରବର୍ତ୍ତୀ ଖବର। ମା ସମଲେଶ୍ୱରୀଙ୍କ ଶରଣରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି। ରାଜ୍ୟପାଳ ରଘୁବର ଦାସ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଷ୍ଟ୍ରପତିଙ୍କ ସହ ଦର୍ଶନ କରିଛନ୍ତି। ମହାମହିମ ସମଲେଶ୍ୱରୀ ମନ୍ଦିର ଯାଇଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହିଭଳି ସବୁଦିନ ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।